ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାରର ଲେସନ୍ ପ୍ଲାନ୍ଟି, 4 ତାରିଖର, ପ୍ରଥମ ଶ୍ରେଣୀ ଗଣିତ ପାଠ 6, ବିଷୟ କହିଲ ଦେଖି। ୟେଲୋ କୋଡ଼୍ ନେଇଛି IL 6.3, competitive ନେଇଛି କମ୍ ବେଶୀ ଧାରଣା। ପ୍ରତ୍ୟେକ ପିଲାକୁ ନେଇ ଦୁଇଟି ଦଳ ଗଠନ କରିଛି। ଦୁଇ ଦଳର ପିଲାମାନଙ୍କୁ କିଛି କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ତାଙ୍କୁ ମୁଁ ସୂଚନା ଦେଇଛି ଯେ କମ୍ ବସ୍ତୁ ଥିବା ଜିନିଷରେ ଠିକ୍ ଚିହ୍ନ ଏବଂ ବେଶୀ ବସ୍ତୁ ପାଖରେ ଭୁଲ ଚିହ୍ନ ଦେବେ। ଯେପରିକି ମୁଁ ଦେଇଛି, ଏମିତି କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି, ବେଶୀ ଯେଉଁଠି କମ୍ ଠିକ୍ ଚିହ୍ନ, କେଉଁଠି ଭୁଲ ଚିହ୍ନ ଦେଇ ସେମାନେ ଚିହ୍ନେଇବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରି ଦେଖାଇବେ। ତାଙ୍କର TLM ନେଇଛି, କାର୍ଯ୍ୟଫର୍ଦ୍ଦ ଏବଂ ବିଭିନ୍ନ ବସ୍ତୁ ମାଧ୍ୟମରେ ବି ଧାରଣା ଦେଇଛି। ତାଙ୍କର ସେଇ ବିଷୟର ଭାଷା ୟେଲୋ କୋଡ଼୍ ନେଇଛି OD 102, competitive ନେଇଛି ପଠନ ଲିଖନ। ମୁଁ ପୂର୍ବରୁ ଲେଖି ଆଣିଥିବା କିଛି ଶବ୍ଦ କାର୍ଡ଼ ତାଙ୍କୁ ମୁଁ ଦେଖେଇଛି ଏବଂ ଦୁଇଟି ଦଳର ଜଣ ଜଣ କରି ପିଲା ଆସି ପଢ଼ିବା ପାଇଁ କହିବି। ପଢ଼ି ସାରିବା ପରେ ତାକୁ ଖାତାରେ ଲେଖିବା ପାଇଁ କହିବି ପ୍ରତ୍ୟେକ ଶବ୍ଦକୁ। ଯେପରି ମୁଁ ଏମିତି ଲେଖିକି ନେଇଥିବି, ନଟ, ବଟ, ଖଟ, ଏମିତି ସବୁ ଶବ୍ଦ ଲେଖିଛି। ସେମାନେ ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। କରିସାରିଲା ପରେ ତାଙ୍କୁ ଖାତାରେ ଲେଖି ଦେଖାଇବା ପାଇଁ କହିଛି। ଏଥିରେ ମୁଁ ତାଙ୍କୁ ନେଇଛି TLM ଶବ୍ଦ କାର୍ଡ଼। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 9, ବିଷୟ ହେଉଛି ଶୂନ ଯୋଡ଼ିବା ଓ ଫେଡ଼ିବା। ୟେଲୋ କୋଡ଼୍ ନେଇଛି ILM 6.16, competitive ନେଇଛି ସଂଖ୍ୟା ପରିଚାଳନା। ଚାରି ପାଞ୍ଚଟି ପିଲାରେ ଗୋଟିଏ ଦଳ ଗଠନ କରିଛି। ପ୍ରତ୍ୟେକ ଦଳକୁ ମୁଁ ଆବାକ୍ସ ଯୋଗାଇ ଦେଇଛି ଏବଂ ପ୍ରତ୍ୟେକ ଦଳକୁ ସଂଖ୍ୟା କାର୍ଡ଼ ଆଉ ଗଲି ମଧ୍ୟ ପ୍ରଦାନ କରିଛି। ତାଙ୍କୁ ସୂଚନା ଦେଇଛି ଯେ ସଂଖ୍ୟା କାର୍ଡ଼ ଅନୁସାରେ ଆବାକ୍ସକୁ ଯୋଡ଼ିବେ। ଯେପରି ଏମିତି ଆବାକ୍ସ ତାଙ୍କୁ ମୁଁ ପ୍ରଦାନ କରିଛି, ସଂଖ୍ୟା କାର୍ଡ଼ ଦେଇଛି ଆଉ ଗଲି ଦେଇଛି, ସେଇ ଅନୁସାରେ ସେମାନେ ସଜାଇକି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରୁଛନ୍ତି ନାହିଁ ତା ଚେକ୍ କରିବି। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ, ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କ ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 101 କରିବା ପାଇଁ କହିବି। ତାଙ୍କ TLM ନେଇଛି, ଆବାକ୍ସ ନେଇଛି, କିଛି ଗଲି ଏବଂ ସଂଖ୍ୟା କାର୍ଡ଼ ନେଇକି ତାଙ୍କୁ ଦେଇଛି। ତୃତୀୟ ଶ୍ରେଣୀ ଗଣିତ ପାଠ 11, ବିଷୟ ହେଉଛି ଆସ ହିସାବ କରିବା। ୟେଲୋ କୋଡ଼୍ ନେଇଛି ILM 6.17, competitive ନେଇଛି ସଂଖ୍ୟା ପରିଚାଳନା। ପ୍ରଥମେ ମୁଁ ପ୍ରତ୍ୟେକ ପିଲାକୁ ଗୋଲାକାର ଭାବେ ବସାଇ ପୂର୍ବରୁ ମୁଁ କିଛି ପ୍ରସ୍ତୁତ କରିଥିବା କିଛି ପ୍ରଶ୍ନକୁ ପିଲାଙ୍କ ସହ ଆଲୋଚନା କରି ସମାଧାନ କରିଛି। ଯେପରିକି ମୁଁ ଗୋଟେ ପ୍ରଶ୍ନ ନେଇଛି, 9ଟି ମାଛ ଅଛି, ପ୍ରତ୍ୟେକ ମାଛକୁ 9 ଖଣ୍ଡି 9 ଖଣ୍ଡ କରି କଟାଯିବ, ତେବେ କେତେ ଖଣ୍ଡ ମାଛ ହେବ? ଏଇଭଳି ପ୍ରଶ୍ନ ତାଙ୍କ ସହିତ ଆଲୋଚନା କରିଛି ଏବଂ ତାଙ୍କଠୁ ଉତ୍ତର ମଧ୍ୟ ଆଦାୟ କରିଛି। ପ୍ରତ୍ୟେକ ପିଲା ଉତ୍ତରଟି ଦେଇସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 102 କରିବା ପାଇଁ କହିଛି। ତାଙ୍କର TLM ନେଇଛି ପ୍ରଶ୍ନ ଫର୍ଦ୍ଦ ଏବଂ ତା'ର ସମାଧାନ। ଧନ୍ୟବାଦ।